ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରମାଳ ବନ ବିଭାଗ ଅଫିସ୍ ସମ୍ମୁଖରେ ପୂର୍ବରୁ ରାସ୍ତାକଡ଼ରେ ପିଆଜ ବୁଝେଇ କରି ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନ୍ ପଛପଟେ ବରଗଡ଼ରୁ ଢେଙ୍କାନାଳ ହିନ୍ଦଳକୁ ଯାଉଥିବା ଏକ ପରିବା ବୁଝେଇ ମିନି ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ମିନି ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯିବା ସହିତ ମିନି ଟ୍ରକ୍ରେ ଥିବା ହେଲ୍ପରଙ୍କ ଗୋଡ଼ ଭାଙ୍ଗିଯାଇ ଗୁରୁତର ହୋଇଯାଇଥିଲେ। ପରେ ହେଲ୍ପର ଜଣକୁ ଚାରମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ପିକଅପ୍ ଭ୍ୟାନ୍ଟି ଘଟଣାସ୍ଥଳରୁ ଫେରାର ମାରିଛି। ଖବର ପାଇ ଚାରମାଳ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।